ଛାତ୍ରଛାତ୍ରୀ ମାନଙ୍କୁ ଅନେକ ଶୁଭେଚ୍ଛା। ମୁଁ ନିରାକାର ଦାସ, ସହକାରୀ ଶିକ୍ଷକ କନ୍ଦୁକ ସହନା ଡୁବୁଡ଼ି ସ୍କୁଲ। ତୁମର ଜଣା ଅଜଣା ବହିର ଆମରି ଶାସନ ଆମରି ହାତେ ବିଷୟରେ କିଛି ଆଲୋଚନା କରିବାକୁ ଯାଉଛି। ପିଲାମାନେ ଏହି ଚିତ୍ରଟିକୁ ଦେଖ, ଏହା ସ୍କୁଲ ପାଖ ଖେଳ ପଡ଼ିଆ ପାଖରେ ଗୋଟେ ବର ଗଛ ଅଛି। ସେଠି ଖେଳ ଛୁଟିରେ ପିଲାମାନେ 10 ଜଣ ପିଲା ଏକାଠି ବସିଛନ୍ତି। ନିତ୍ୟା ଗୋଟେ ଖାତାକୁ ମୋଡ଼ି କାହାଳି ଭଳି କରି ସେଥିରେ ଗ୍ରାମ ପଞ୍ଚାୟତ ବିଷୟରେ କିଛି ଭାଷଣ ଦେଉଥାଏ। ତୁମେ ଜାଣିଥିବ ଗ୍ରାମ ପଞ୍ଚାୟତ ପ୍ରଥମେ କ'ଣ, କେତୋଟି ଗାଁ ଏବଂ କେତୋଟି ୱାର୍ଡ଼କୁ ନେଇ ଗୋଟିଏ ଗ୍ରାମ ପଞ୍ଚାୟତ ଗଠିତ। ଗ୍ରାମ ପଞ୍ଚାୟତର ମୁଖ୍ୟ ହେଉଛନ୍ତି ସରପଞ୍ଚ। ସରପଞ୍ଚ ଓ ସବୁ ୱାର୍ଡ଼ର ସଭ୍ୟ, ଯାହା କହନ୍ତି ୱାର୍ଡ଼ ମେମ୍ବର, ତାକୁ ନେଇ ଗ୍ରାମ ପଞ୍ଚାୟତ ସଭା ଗଠିତ ହୋଇଥାଏ। ସରପଞ୍ଚ ଓ ୱାର୍ଡ଼ ମେମ୍ବର ଗ୍ରାମ ପଞ୍ଚାୟତର ଭୋଟଦାତାମାନଙ୍କ ଦ୍ୱାରା 5 ବର୍ଷ ପାଇଁ ନିର୍ବାଚିତ ହୋଇଥାଏ। ତାପରେ ପଞ୍ଚାୟତରେ ଆମେ କ'ଣ କ'ଣ କାର୍ଯ୍ୟ, ପଞ୍ଚାୟତ ବୈଠକରେ ପଞ୍ଚାୟତର ଉନ୍ନତି ପାଇଁ କ'ଣ କ'ଣ ଦରକାର ସ୍ଥିର କରାଯାଏ, ଏସବୁ କାର୍ଯ୍ୟ ପାଇଁ ସରକାର କିଛି ଅର୍ଥ ପଞ୍ଚାୟତକୁ ଦେଇଥାନ୍ତି। ଅଧିକ ଅର୍ଥ ପାଇଁ ପଞ୍ଚାୟତରେ ଥିବା ସର୍ବସାଧାରଣ ସମ୍ପତ୍ତି ଯଥା ହାଟ, ନଈଘାଟ, ପୋଖରୀ, ହଳଦୀ ଗଛ ପ୍ରତିବର୍ଷ ନିଲାମ ଆକାରରେ ଦିଆଯାଏ। ଏହାଛଡ଼ା ଗ୍ରାମ ପଞ୍ଚାୟତ ରିକ୍ସା, ସାଇକେଲ, ଶଗଡ଼, ଏଥିରୁ ଏ ଯେଉଁ ଚଳାଚଳ କରେ ତା ଦେହରୁ ମଧ୍ୟ ଟିକସ ଆଦାୟ କରନ୍ତି। ପ୍ରତି ଗ୍ରାମ ପଞ୍ଚାୟତରେ ଜଣେ ଗ୍ରାମସେବକ ଥାଆନ୍ତି। ଗ୍ରାମସେବକ ଗାଁର ଲୋକମାନଙ୍କୁ ଚାଷ ଓ ଅନ୍ୟାନ୍ୟ ସୁବିଧା ବିଷୟରେ ବୁଝାଏ। ବିହନ, ସାର, କୀଟନାଶକ, ଔଷଧ କମ୍ ଦରରେ ସେ ଯୋଗାଇ ଦେଇଥାନ୍ତି। ଆଚ୍ଛା, ପ୍ରଥମେ ଦେଖ କେଉଁ କେଉଁ କାମ ଗ୍ରାମ ପଞ୍ଚାୟତ କରିଥାଏ। ଗ୍ରାମ ପଞ୍ଚାୟତ କରିବା କାର୍ଯ୍ୟ ହେଲା ରାସ୍ତା ତିଆରି କରିବା, ପାନୀୟ ଜଳ ଯୋଗାଣ, ବିଦ୍ୟାଳୟ ମରାମତି, ଏସବୁ କାମ ଗ୍ରାମ ପଞ୍ଚାୟତ କରେ। ଆହୁରି ଅନେକ କାମ ଗ୍ରାମ ପଞ୍ଚାୟତ କରେ। ତାପରେ ସେହିଭଳି ତାପରେ ଆମେ ଯିବା ପଞ୍ଚାୟତ ସମିତି। ସେହିଭଳି ପ୍ରତି ବ୍ଲକରେ ଗୋଟିଏ ପଞ୍ଚାୟତ ସମିତି ଥାଏ। ଗ୍ରାମ ପଞ୍ଚାୟତ ପରି ପ୍ରତି ବ୍ଲକରେ ଗୋଟିଏ ପଞ୍ଚାୟତ ସମିତି ଥାଏ। ବ୍ଲକରେ ଥିବା ସବୁ ଗ୍ରାମ ପଞ୍ଚାୟତକୁ ନେଇ ପଞ୍ଚାୟତ ସମିତି ଗଢ଼ା ହୋଇଥାଏ। ପଞ୍ଚାୟତ ସମିତିର ମୁଖ୍ୟ ହେଉଛନ୍ତି ଚେୟାରମ୍ୟାନ ବା ସଭାପତି କୁହନ୍ତି। ପଞ୍ଚାୟତ ସମିତିର ସଭ୍ୟ ସଭ୍ୟା ମିଶି ଚେୟାରମ୍ୟାନଙ୍କୁ ବାଛନ୍ତି। ପ୍ରତି ବ୍ଲକରେ ଜଣେ ବ୍ଲକ ଉନ୍ନୟନ ଅଧିକାରୀ ବା ବିଡିଓ ଥାନ୍ତି। ସେହିଭଳି ସହରାଞ୍ଚଳରେ ସ୍ୱାୟତ୍ତ ଶାସନ ବ୍ୟବସ୍ଥା, ଗ୍ରାମ ପଞ୍ଚାୟତ ଯେମିତି ଉନ୍ନତି ପାଇଁ ଯେପରି ପଞ୍ଚାୟତ ସମିତି, ସେହିପରି ସହରାଞ୍ଚଳର ଉନ୍ନତି ପାଇଁ ପୌର ପରିଷଦ ସଭ୍ୟ ଥାଏ। କ'ଣ ସବୁ ନା, ଛୋଟ ଛୋଟ ସହରର ପୌର ପରିଷଦକୁ ବିଜ୍ଞାପିତ ଅଞ୍ଚଳ ପରିଷଦ ବା ଏନ୍ଏସି କୁହାଯାଏ। ବଡ଼ ବଡ଼ ସହରରେ ପୌରସଭା ବା ମ୍ୟୁନିସିପାଲିଟି ଓ ନଗରମାନଙ୍କରେ ମହାନଗର ନିଗମ କୁହାଯାଇଥାଏ। ମ୍ୟୁନିସିପାଲିଟିର ମୁଖ୍ୟ ହେଉଛନ୍ତି ଚେୟାରମ୍ୟାନ ଓ ନିଗମର ମୁଖ୍ୟ ହେଉଛନ୍ତି ମେୟର। କାଉନସିଲରମାନେ ଚେୟାରମ୍ୟାନଙ୍କୁ ବିଭିନ୍ନ କାର୍ଯ୍ୟରେ ସାହାଯ୍ୟ କରିଥାନ୍ତି। ସହରର ଶିକ୍ଷା, ସ୍ୱାସ୍ଥ୍ୟ, ପରିମଳ ବ୍ୟବସ୍ଥା, ବିଦ୍ୟୁତ ଯୋଗାଣ, ଜଳ ଯୋଗାଣ, ଗମନାଗମନ ଇତ୍ୟାଦି କାର୍ଯ୍ୟ ଏମାନେ କରିଥାନ୍ତି। ସରକାରୀ ସାହାଯ୍ୟ ଓ କିଛି କର ଆଦାୟ କରାଯାଇ ସହରର ଉନ୍ନତିରେ ଖର୍ଚ୍ଚ କରାଯାଏ। ଏହିସବୁ କାର୍ଯ୍ୟ ତଦାରଖ କରିବା ପାଇଁ ଜଣେ ଜଣେ କାର୍ଯ୍ୟନିର୍ବାହୀ ଅଧିକାରୀ ଥାନ୍ତି। ସେ ଚେୟାରମ୍ୟାନଙ୍କ ପରାମର୍ଶ ଅନୁସାରେ ପୌର ପରିଷଦର କାର୍ଯ୍ୟ ତୁଲାଇଥାନ୍ତି। ଆଜି ପାଇଁ ଏତିକି, ଧନ୍ୟବାଦ।